ବିଜେଡି ଦୀର୍ଘ ଦିନ ଧରି କ୍ଷମତାରେ ରହିଲା ପରେ ବି ବିଜେଡି ବିଧାୟକ ମାନେ ଗୃହରେ ସଠିକ୍ ପ୍ରଶ୍ନ ପଚାରି ପାରୁନାହାନ୍ତି, ଫଳରେ ଓଡ଼ିଶାବାସୀ ଜାଣିଲେ ବିଜେଡି ନେତା ଲୋକଙ୍କ ପ୍ରଶ୍ନ ସହିତ ସିଧାସଳଖ ଜଡିତ ନଥିଲେ। ଛାୟା ବିଧାୟକ ଓ ଛାୟା ନେତା ହୋଇ କ୍ଷମତା ପଛପଟେ ରହୁଥିଲେ, ଫଳରେ ରାଜ୍ୟରେ କେଉଁଠି କଣ ଚାଲିଛି କିଛି ଜାଣିପାରୁନଥିଲେ, ଯେଉଁଥିପାଇଁ ଅନେକ ବିଜେଡି ନେତା କିଛି ଅଫିସରଙ୍କ ମାୟାରେ ବାୟା ହେବାକୁ ବାଧ୍ୟ ହୋଇଥିଲେ। ବିଜେଡି ସରକାର ଯିବା ପରେ ଏ ଚିତ୍ର ଏବେ ଲୋକଙ୍କ ସାମ୍ନାରେ ସ୍ପଷ୍ଟ ହୋଇଛି। ତିନି ଦିନ ଧରି ବିଧାନସଭା ଗୃହ ଚଳାଇ ଦେଉନଥିବା ବିଜେଡି ଆଜି ଭୁଲଭାଲ ପ୍ରଶ୍ନ ପଚାରି ରାଜ୍ୟବାସୀଙ୍କ ସାମ୍ନାରେ ଅବଦସ୍ତ ହୋଇଛନ୍ତି। ଗୁରୁବାର ଲୁଅର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡିଥିବା ବେଳେ ବିଧାନସଭାରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ସେହି ପ୍ରକଳ୍ପକୁ ନେଇ ପ୍ରଶ୍ନକାଳରେ ଚାଲୁଥିବା ଆଲୋଚନାରେ ନାହିଁ ନଥିବା ହଟହଟା ହୋଇଛନ୍ତି। ବିଜେଡି ସରକାର ସମୟରେ ହୋଇଥିବା ଏହି ପ୍ରକଳ୍ପ 2026ରେ ସରିବାକୁ ଥିବା ବେଳେ ଏହି ପ୍ରକଳ୍ପ ଦ୍ୱାରା ଜଳସେଚନ ପାଇଁ ପଚାରିବା ବିଜେଡି ନେତାଙ୍କର ଅନଭିଜ୍ଞତା ପ୍ରତିଫଳିତ ହୋଇଛି। କେବଳ ଏତିକି ନୁହେଁ, ପ୍ରକଳ୍ପ କାମ ନ ସରୁଣୁ ନିର୍ବାଚନ ପାଇଁ ଗତ ଜାନୁଆରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ସେତେବେଳେ କି ପ୍ରକଳ୍ପ ସରିବାକୁ ଆହୁରି 2 ବର୍ଷ ବାକି ରହିଛି, ନିଜ ଅଞ୍ଚଳରେ ହେଉଥିବା ପ୍ରକଳ୍ପ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନଥିବା ସମସ୍ତଙ୍କୁ ଜଣାଇବା ସହିତ ନିଜ ଦଳର ମୁଖିଆଙ୍କ ଦୁର୍ବଳତାକୁ ନେଇ ବି ପଦାରେ ପକାଇଥିଲେ। ଏପରିକି ନିରଞ୍ଜନ ପୂଜାରୀଙ୍କର ଏହି ପ୍ରଶ୍ନକୁ ନେଇ ଉଭୟ କେଭି ସିଂ ଦେଓ ଓ ମୁକେଶ ମହାଲିଙ୍ଗ ବିଜେଡିକୁ କଡ଼ା ଟାର୍ଗେଟ୍ କରିଥିଲେ। ନିରଞ୍ଜନ କହିଥିଲେ, ଲୋୟର ସୁକୋତେଲ ପ୍ରକଳ୍ପରେ ଖଲ ଖଲ ହୋଇ ପାଣି ଯାଉଛି, କିନ୍ତୁ ମୁକେଶ ତାଶ୍ଚର୍ଯ୍ୟ କରି କହିଥିଲେ, ଖଲ ଖଲ ହୋଇ ପାଣି ନଈରେ ଯାଉଛି, କେନାଲରେ ନୁହେଁ। ଯଦିଓ ପରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଦଳ ତଥା ଦଳର ନେତାଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିଲେ, ଏମିତି ଅନେକ ବିଜେଡି ବିଧାୟକ ନିଜର ପ୍ରଶ୍ନକୁ ନେଇ ହଟହଟା ହୋଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।